ରାୟଗଡ଼ ଜିଲ୍ଲା ନ୍ୟାୟ ପ୍ରାଧିକରଣ ଦ୍ୱାରା ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ମିଶ୍ର ନିଜର ଅଭିଭାଷଣରେ କିଭଳି ଜନସାଧାରଣ ଆଇନର ସହାୟତା ନେଇପାରିବେ ତଥା ଆଇନକୁ କିଭଳି ଘର ଘରକୁ ପହଞ୍ଚା ଯାଇପାରିବ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଥିଲେ। ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ର ସେକ୍ରେଟାରୀ ଶ୍ରୀ ମନୋରଞ୍ଜନ ମିଶ୍ର ଆଇନ କିଭଳି ଭାବରେ ତିଆରି ହେଇଛି, ସରକାର କିଭଳି ଭାବରେ ଆଇନ ତିଆରି କରିଛନ୍ତି ଏବଂ ଏହା କିଭଳି ଭାବରେ ଗରିବ ଜନସାଧାରଣ ପାଇପାରିବେ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଭାବରେ ହିମାଂଶୁ ଶେଖର ବ୍ରହ୍ମା, ପରମାନେଣ୍ଟ ଲିଗାଲ ଏଡ୍ ଜଜ୍ ତଥା ଆଶିଷ କୁମାର ତ୍ରିପାଠୀ, ଫ୍ୟାମିଲି କୋର୍ଟ ଜଜ୍ ତଥା ତ୍ରିରଞ୍ଜନ ପାତ୍ର, ଏଡିସନାଲ ଡିଷ୍ଟ୍ରିକ୍ଟ ଜଜ୍ ଉପସ୍ଥିତ ରହି ଆଇନ ସମ୍ପର୍କରେ ଲୋକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ସଞ୍ଚାଳିତ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କରୋନା ଗାଇଡଲାଇନ ଅନୁସାରେ ସଞ୍ଚାଳିତ ହୋଇଥିଲା ତଥା ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଆମେ ଆୟୋଜିତ କରିଛୁ। ଏଠି ଉପସ୍ଥିତ ଥିବା ପ୍ରତିକୂଳ ପାଗ ସତ୍ତ୍ୱେ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି, ଆନ୍ତରିକ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସେକ୍ରେଟାରୀ ମହୋଦୟ, ମଞ୍ଚାସୀନ ବିଚାରପତି ମହୋଦୟ ଏବଂ ମହୋଦୟ, ସମସ୍ତ ଆମନ୍ତ୍ରିତ ସରକାରୀ କର୍ମଚାରୀ, ମିଡ଼ିଆ ବନ୍ଧୁଗଣ।